ଗୋଟିଏ ନଈର ଦୁଇଟି ଧାର, ଗୋଟିଏ ଡାଳର ଦୁଇଟି ଫୁଲ। ମା ସେଦିନ ଅତି ଯତନରେ ଗୁନ୍ଥି ଦେଇଥିଲା ସ୍ନେହର ମନ୍ତୁର ପାଣି ଛିଞ୍ଚି ଆଖିର କଳା ଟିପା ଦେଇ। କେବେ ନ ଛିଡ଼ିବା ବୋଲି ମମତାର ଗାୟତ୍ରୀ ମନ୍ତ୍ରରେ ଦେଇଥିଲା ଅଗଣତି ଗଣ୍ଠି। ଆମେ ଥିଲୁ ବାପାର ଦୁଇ ଗୋଡ଼, ମା'ର ଦୁଇ ହାତ। ତୋ ଆଖିରେ ମୋ ଘର, ମୋ ଆଖିରେ ଥିଲା ତୋର ଘର। କେଉଁଠି ହଜିଗଲା ହାତୀ ଘୋଡ଼ା ପେଇଁ କାଳି। କ'ଣ ଦୋଷ ଥିଲା ମୋର, କାହିଁକି ମୁଁ ହେଇଗଲି ଆଜି ସାତ ପର। ନୂଆ ଜାମା ପାଇଁ କେବେ କରିନାହିଁ କଳି, ଯେତେ କଷ୍ଟ ଦେଲେ ବି ତୋ ସହ କରିନାହିଁ କଳି। ରାକ୍ଷୀ ବାନ୍ଧି ତୋଠାରୁ ନେଇନି ପାଉଣା, ମୋ ପାଇଁ ତୁ ଥିଲୁ ସୁଖର ଖଞ୍ଜଣା। ଲୁଚାଇ ରଖୁଥିଲି ମୋ ଅଧା ଖାଇବା, ବାଟ ଚାହିଁ ବସୁଥିଲି ତୋ ଯିବା ଆସିବା। ଏତେ ସ୍ମୃତି ଅନୁଭୂତି କେମିତି ଭୁଲିଲୁ, ଜୀଇଁ ଥାଉଁ ଥାଉଁ ଆଜି ମୋତେ ମାରିଦେଲୁ। କ'ଣ ଦୋଷ ଥିଲା ମୋର, କାହିଁକି ମୁଁ ହେଇଗଲି ଆଜି ସାତ ପର। ବାପା ମା ଗଲା ପରେ ତୋ କଥାରେ ହଁ ମାରି ଚାଲୁଥିଲି ବାଟ। ହିସାବ କରିନି କେବେ ତୋ ମିଛ ସତ, ପରକୁ ଆପଣା କରି ହେଲୁ ସାତ ପର। ସମ୍ପର୍କରେ ଟାଣିଦେଲୁ ଲକ୍ଷ୍ମଣର ଗାର। ମୁଁ ଜାଣେ ତୁ କେବେ ଆସିବୁନି, ଓଷା ବାର ପୁନେଇ ପରବେ ବାଟ ଜଗି ବସେ। ମୋ ଲୁହରେ ନିତି ନିତି ତୋ ମୁହଁ ଦେଖେ। ବଞ୍ଚିବାକୁ ଲୋଡ଼ା ଖାଲି ଟିକେ ଆପଣାର। କ'ଣ ଦୋଷ ଥିଲା ମୋର, କାହିଁକି ମୁଁ ହେଇଗଲି ଆଜି ସାତ ପର। ବେଳକାଳ ସରି ଆସିଲାଣି, ସମ୍ପର୍କର ଡାଳଗୁଡ଼ା ଭାଙ୍ଗିଗଲା ପରେ। ମୁଁ ଆଜି ଥୁଣ୍ଟା ବର ଗଛ। ତୁ ଆସିପାରୁ ନ ଆସିପାରୁ ମୋ ମରଣ ବେଳରେ, ତୁ କାନ୍ଦିପାରୁ ନ କାନ୍ଦିପାରୁ ମୋ ବିଦାୟ ବେଳାରେ। ରାଣ ରହିଲା ଦେଇଦେବୁ ମୋ ରାକ୍ଷୀ ପାଉଣା।